Hello friends, welcome to my channel. ଚାଲନ୍ତୁ, ଆଜି ଜାଣିବା ବିପର୍ଯ୍ୟୟ ଓ ସୁରକ୍ଷା ବିଷୟରେ କିଛି। ପ୍ରଥମେ ଜାଣିବା ବିପର୍ଯ୍ୟୟ କ'ଣ। ବିପର୍ଯ୍ୟୟ ମାନେ ହେଉଛି କୌଣସି ଏକ ଅସହାୟ ଗୋଷ୍ଠୀ ଉପରେ ଅଚାନକ ଗୋଟିଏ ବିପଦପୂର୍ଣ୍ଣ ଘଟଣା ଘଟିଲେ ତାହାକୁ ସାଧାରଣତଃ ବିପର୍ଯ୍ୟୟ କୁହାଯାଏ। ବିପର୍ଯ୍ୟୟ ପାଇଁ ଜୀବନ ଜୀବିକା, ସମ୍ପତ୍ତି ଓ ଭିତ୍ତିଭୂମି ନଷ୍ଟ ହୁଏ ଏବଂ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଇଥାଏ। ବିପର୍ଯ୍ୟୟ ହେଉଛି ଦୁଇ ପ୍ରକାରର, ମନୁଷ୍ୟକୃତ ବିପର୍ଯ୍ୟୟ ଓ ପ୍ରାକୃତିକ ବିପର୍ଯ୍ୟୟ। ତ ଚାଲନ୍ତୁ, ଆମେ ଜାଣିବା ପ୍ରାକୃତିକ ବିପର୍ଯ୍ୟୟ କ'ଣ। ପ୍ରାକୃତିକ ବିପର୍ଯ୍ୟୟ ହେଉଛି ଯେପରି ଅଂଶୁଘାତ, ବଜ୍ରପାତ, ବନ୍ୟା, ଭୂମିକମ୍ପ ଓ ସୁନାମି। ମନୁଷ୍ୟକୃତ ବିପର୍ଯ୍ୟୟ ହେଉଛି ଘର ପୋଡ଼ି ଓ ଖଣି ଉତ୍ତୋଳନ ଫଳରେ ଭୂସ୍ଖଳନ। ଆପଣମାନେ ଦେଖିଥିବେ, ଯେତେବେଳେ ଖଣି ଖୋଳା ହେଉଛି, ସେଇ ଟାଇମ୍ ସେଇ ସମୟରେ ଭୂସ୍ଖଳନ ହୋଇଥାଏ। ତାପରେ ଜାଣିବା ଅଂଶୁଘାତ କାହାକୁ କୁହାଯାଏ, କ'ଣ ପାଇଁ ଅଂଶୁଘାତ ହୋଇଥାଏ। ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଦେହରେ ଜଳୀୟ ବାଷ୍ପର ପରିମାଣ କମିଯାଏ, ଯାହା ଫଳରେ ମନୁଷ୍ୟକୁ ଦୁର୍ବଳ ଓ ମୂର୍ଚ୍ଛା ହେଲା ପରି ଲାଗେ। ଏହାକୁ ଅଂଶୁଘାତ କୁହାଯାଏ। ତଳେ ଥିବା ଚିତ୍ରରୁ ଆପଣମାନେ ଦେଖିପାରୁଥିବେ। ଅଂଶୁଘାତରୁ ଆମେ କିପରି ସୁରକ୍ଷା ପାଇବା? ଘରୁ ବାହାରିବା ପୂର୍ବରୁ ପ୍ରଚୁର ପାଣି ପିଇ ଓ ଜୋତା ପିନ୍ଧି ବାହାରିବା ଆବଶ୍ୟକ। ଦ୍ୱିତୀୟରେ, ଘରୁ ବାହାରିବା ସମୟରେ ଛତା, କଳା ଚଷମା, ଓଦା ଗାମୁଛା ଓ ଟୋପି ସହ ପାଣି ମଧ୍ୟ ନେବା ଉଚିତ। ଟାଣ ଖରା ସମୟରେ ଘରୁ ବାହାରିବା ଅନୁଚିତ। ଆସନ୍ତୁ, ତାପରେ ଜାଣିବା ବଜ୍ରପାତ କ'ଣ। ସାଧାରଣତଃ ଆକାଶରେ ହଠାତ୍ ଆଲୋକ ସହ ବଡ଼ ଧରଣର ଶବ୍ଦ ଶୁଣାଯାଇଥାଏ। ଏହାକୁ ବିଜୁଳି ଓ ଘଡ଼ଘଡ଼ି ବା ବଜ୍ରପାତ କୁହାଯାଏ। ଏହା ବାୟୁମଣ୍ଡଳ ଉପରେ ଓ ତଳ ଜଳକଣା ବାହି ଏବଂ ବାୟୁର ଘର୍ଷଣ ଫଳରେ ଏହା ସୃଷ୍ଟି ହୋଇଥାଏ। ଏହାଦ୍ୱାରା ବହୁତ ଲୋକ ମଧ୍ୟ ମୃତ୍ୟୁବରଣ କରନ୍ତି। ତ ଆମେ ଜାଣିବା ବଜ୍ରପାତରୁ କିପରି ରକ୍ଷା ପାଇବା। ଯେତେବେଳେ ବଜ୍ରପାତ ହେଉଥାଏ, ଘର ଭିତରେ ଥିବାବେଳେ ଝରକା, କବାଟ ବନ୍ଦ କରିବା ଦରକାର। ଘରେ ବ୍ୟବହାର କରୁଥିବା ବୈଦ୍ୟୁତିକ ଉପକରଣ ଗୁଡ଼ିକୁ ବନ୍ଦ କରିବା ଜରୁରୀ। ତୃତୀୟରେ, ରାସ୍ତାରେ ଯାଉଥିବା ସମୟରେ କୌଣସି ଗଛ ତଳେ ଆଶ୍ରୟ ନ ନେଇ ତୁରନ୍ତ ପାଖରେ ଥିବା ପକ୍କା ଘରକୁ ଚାଲିଯିବା ଉଚିତ। ତାପରେ ଜାଣିବା ବନ୍ୟା କ'ଣ, ବନ୍ୟା କାହିଁକି ହୋଇଥାଏ। ବର୍ଷା ଋତୁରେ ଅତ୍ୟଧିକ ବର୍ଷା ଯୋଗୁଁ ନଦୀ ଉଛୁଳି ଏହାର ଜଳ ବିଲ, ବାଡ଼ି, ଘର ଆଡ଼କୁ ମାଡ଼ିଯାଇ ଧନଜୀବନ କ୍ଷୟକ୍ଷତି ଘଟାଇଥାଏ। ଏହାକୁ ବନ୍ୟା କୁହାଯାଏ। ଦେଖିପାରୁଥିବେ ଚିତ୍ରରେ ଆପଣ ବନ୍ୟାର ଦୃଶ୍ୟ। ତ ଆମେ ଜାଣିବା ବନ୍ୟାରୁ କିପରି ସୁରକ୍ଷା ପାଇବା। ନିଜ ପରିବାର ସହିତ ମୂଲ୍ୟବାନ ଜିନିଷପତ୍ରକୁ ନେଇ ନିରାପଦ ଆଶ୍ରୟସ୍ଥଳୀକୁ ଶୀଘ୍ର ଚାଲିଯିବା ଉଚିତ। ବନ୍ୟା ଜଳରେ ପିଲାମାନେ ଖେଳିବା ଅନୁଚିତ। ଯଥେଷ୍ଟ ପରିମାଣର ଖାଦ୍ୟ ପଦାର୍ଥ ସଂଗ୍ରହ କରି ସୁରକ୍ଷିତ ସ୍ଥାନରେ ରଖିବା ଉଚିତ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।